ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାଟୋକୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଆମ ପଛପଟେ ଆଜି ଅଟୋମାଟୋ ଗୋଟେ ଟାଟା ଏସି ଅଛି, ଆଉ ବ୍ରାଉନ୍ କଲର୍ରେ ମାଟିଆ କଲର୍, ଆଉ ଏଚ୍ ଟି ମଡ଼େଲ୍ ଅଛି। କ'ଣ ଅଛି ଡିଟେଲ୍, ଗାଡ଼ିର ବି ସବୁ ଡିଟେଲ୍ସ କହିବି ଆପଣଙ୍କୁ କ'ଣ ଅଛି। ତ ଚାଲନ୍ତୁ ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ଟାଟା ଏସି। ଫାଷ୍ଟ ଟାୟାର୍ ଆରମ୍ଭ କରିବା, ଦେଖନ୍ତୁ ଟାୟାର୍ କଣ୍ଡିସନ୍ କେମିତି କ'ଣ ଅଛି। ରେଡ଼ି ଅଛି, 67% ଓକେ ଅଛି ଗାଡ଼ି, ଆଉ ଗାଡ଼ି କଲର୍ ହେଇଯାଇଛି, ଗାଡ଼ି ଡାଲାବଡ଼ି ବି କାମ ହେଇଯାଇଛି ଆସିକି। ଗାଡ଼ି ଦେଖିପାରୁଛି ଡାଲାବଡ଼ି ସବୁ କାମ ହେଇଯାଇଛି, କଲର୍ ବି ହେଇଯାଇଛି, ଆଉ ଆଗ ପଟ ଭି ମୁଁ ଦେଖାଇ ଦେଉଛି। ଇଏ ହେଉଛି ଆଗ, ଦେଖିପାରୁଥିବେ ଗାଡ଼ିଟା ଯେହେତୁ ଟିକେ କାଦୁ କାଦୁ ହେଇଛି, ସେଥିପାଇଁ ଦେଖାଇ ପାରୁନି ଠିକ୍ରେ, ତଥାପି ଯାହା ହେଉଛି ଦେଖାଇ ଦେଉଛି। OD10F6322 ନମ୍ବର ଗାଡ଼ି ଅଛି, ଆଉ ଗାଡ଼ି ଏଚ୍ ଟି ମଡ଼େଲ୍ ଅଛି, ଦେଖିପାରୁଥିବେ ଏଚ୍ ଟି ଟାଟା ଏସି ଏଚ୍ ଟିର ଏଇ ମଡ଼େଲ୍ଟା ବହୁତ ଡିମାଣ୍ଡ ଗାଡ଼ି ମାଇଲେଜ୍ ପାଇଁ, ଭିତରୁ ଯାଇ ହେବନି, କାଦୁ ଫାଦୁ ହେଇଯାଇଛି। ଦେଖନ୍ତୁ ଭିତର ଡ୍ୟାସ୍ବୋର୍ଡ଼ ମୁଁ ଦେଖାଇ ଦେଉଛି, ଟାୟାର୍ ସବୁ କିଣା ହେଇକି ଥୁଆ ହେଇଛି, ନୂଆ ଟାୟାର୍ ପଡ଼ିବ, ସିଟ୍ କାମ ବି ହେଇଯାଇଛି ଭିତର, ଦେଖିପାରୁଥିବେ ଟାୟାର୍ ବି ଦେଖନ୍ତୁ, ଆଉଥରେ ଦେଖାଇ ଦେଉଛି ଟାୟାର୍ ଥୁଆ ହେଇଛି କିଣିକି, ଟାୟାର୍ ପଡ଼ିବ, ଗାଡ଼ି କାମ ବି ହେଇଛି, ପଛରୁ ମୁଁ ଦେଖାଇ ଦେଉଛି। ଇଏ ହେଉଛି ଗାଡ଼ି ପଛ ଭିୟୁ, ଦେଖିପାରୁଥିବେ ନୂଆ ଇଣ୍ଡିକେଟର୍ ଫିଣ୍ଡିକେଟର୍ ସବୁ ଲାଗିଯାଇଛି। ଏଇଟା ହେଉଛି ସାଇଡ଼୍ ପ୍ରୋଫାଇଲ୍, ଦେଖିପାରୁଥିବେ ସାଇଡ଼୍ ଭିୟୁ। ତ ଚାଲନ୍ତୁ ଦେଖିବା, ଚେଷ୍ଟା କରୁଛି ମୁଁ ଏଇପଟୁ ଦେଖାଇଦେବାକୁ, ଖୋଲିବ ଦେଖାଇଦେବି, ଖୋଲିଲା ଦେଖାଇ ଦେଉଛି କେତେ କିଲୋମିଟର କ'ଣ ଚାଲିଛି ଗାଡ଼ି। ତ ଯେହେତୁ ଡିଜିଟାଲ୍ ମିଟର ଦେଖି ହେବନି, ଆପଣ ଭିତରେ ଦେଖିପାରୁଥିବେ ଟାୟାର୍ ଫାୟାର୍ ସବୁ ଥୁଆ ହେଇଛି, ଏପଟୁ ଦେଖାଇଦେଲି, ଚାବି ନାହିଁ, ଭିତର ନହେଲେ ଦେଖାଇ ଦେଇଥାନ୍ତେ କିଲୋମିଟର କେତେ କ'ଣ ଚାଲିଛି। ସେ ପାଖାପାଖି ଆପ୍ରୋକ୍ସିମେଟଲି 30-35 ହଜାର ଗାଡ଼ି ଚାଲିଥିବ, ଆଉ ଏପଟେ ଟାୟାର୍ ବି ଦେଖନ୍ତୁ 67% ଓକେ ଅଛି, ଆଉ ଗାଡ଼ିର ଡିଟେଲ୍ ଯାହା ଅଛି ମୁଁ ଆପଣଙ୍କୁ ମାରିକି ଦେଇଦେବି, ସ୍କ୍ରିନ୍ସଟ୍ ମାରି ଦେଇଯିବି, ଏମ୍ ପରିବହନରୁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ ଡିଟେଲ୍ କ'ଣ ଅଛି କେତେ। 2017 ଗାଡ଼ି ଅଛି ଏଚ୍ ଟି ମଡ଼େଲ୍ରେ, ଆର୍ ଆପଣ କିଲୋ ଆର୍ ତ ଜାଣିଥିବେ କେତେ ମାଇଲେଜ୍ ଦେଖାଏ ଗାଡ଼ି, ପାଖାପାଖି 20-22 ମାଇଲେଜ୍ ଆସିବ ଆହୁରି, ଦେଖିଦିଅନ୍ତୁ ଆଉଥରେ। ତ ଆପଣ ଭିତରୁ ଯଦି କୌଣସି ଏମ୍ ନେବାକୁ ଚାହୁଁଥିବେ, ଗାଡ଼ିଟି ଚାନ୍ଦପୁରରେ ଅଛି, କଣ୍ଟାକ୍ଟ ନମ୍ବର କ୍ଲାସ୍ କରାଇଦେବି, ଆପଣ ଆସି କଣ୍ଟାକ୍ଟ କରିକି ନେଇପାରିବେ। ଗାଡ଼ିର ରେଟ୍ ଅଛି ମାତ୍ର 2,70,000 ୱିଥ୍ ପେପର୍ କରିକି ଦିଆଯିବ, 2,70,000 ଭିତରେ ଆପଣ ପେପର୍ ସହିତ ପାଇବେ। ଆଉ ଥରେ କହିଦେଉଛି, ଇନ୍ସୁରାନ୍ସ ଫିଟନେସ୍ ଦେଖିପାରିଲେ, ତ ଆପଣ ଦେଖନ୍ତୁ 2,70,000 ଭିତରେ ଆପଣ ଇନ୍ସୁରାନ୍ସ ଫିଟନେସ୍ ଆଉ ଓନରସିପ୍ ବି ପାଇଯିବେ। ତ ରହୁଛି, ନମସ୍କାର।